ଆଜି ହେଉଛି ଜାତିର ପିତା ମହାତ୍ମା ଗାନ୍ଧୀ ଓ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜନ୍ମ ଜୟନ୍ତୀ। ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଜାତିର ପିତା ମହାତ୍ମା ଗାନ୍ଧୀ ଓ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ସକାଳୁ ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋ ଯାଜପୁର ସହରସ୍ଥିତ ଗାନ୍ଧୀ ଛକଠାରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ପରେ ସଂସ୍କୃତି ଭବନ ଓ ଜିଲ୍ଲା ସ୍କୁଲ ପରିସରରେ ଥିବା ମହାତ୍ମା ଗାନ୍ଧୀ, ଲାଲ ବାହାଦୁର ଶାସ୍ତ୍ରୀ ଏବଂ ଅନ୍ୟାନ୍ୟ ବରପୁତ୍ରମାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଏହି ଅବସରରେ ଯାଜପୁର ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଅକ୍ଷୟ କୁମାର ମଲ୍ଲିକ, ଯାଜପୁର ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ସୂର୍ଯ୍ୟମଣି ପଟ୍ଟଯୋଶୀ ପ୍ରମୁଖ ଯୋଗଦେଇ ଉଭୟ ଗାନ୍ଧୀ ଓ ଶାସ୍ତ୍ରୀଙ୍କ ସ୍ମୃତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏଥିସହିତ ଜିଲ୍ଲା ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ଗାନ୍ଧୀ ଓ ଶାସ୍ତ୍ରୀଙ୍କ ଜୟନ୍ତୀ ଅବସରରେ ସଂକୀର୍ତ୍ତନ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ଏହା ସହିତ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସଚେତନତା ବାର୍ତ୍ତା ଦିଆଯାଇଥିବା ବେଳେ ଖାଇରାବାଦ ପଞ୍ଚାୟତରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ସେଭଳି ସଂସ୍କୃତି ଭବନରେ ଅନେଶ୍ୱନ ଥିଏଟର ପକ୍ଷରୁ ଏକ ନାଟକ ଗାନ୍ଧୀ ଛକ ନାଟକରେ ନିଜର କଳାକୁ ଦେଖାଇଥିଲେ ଏବଂ ନରସିଂହ ଚୌଧୁରୀ ମହାବିଦ୍ୟାଳୟରେ ଲୋକକଳାର ତୃତୀୟ ବାର୍ଷିକ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ବରୀ ବିଧାୟିକା ସୁନନ୍ଦା ଦାସ ଯୋଗ ଦେଇ ଏହି କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। କିଭଳି କଳାକୁ ବଞ୍ଚି ରଖାଯାଇପାରିବ ସେ ଦିଗରେ କଳାକାରଙ୍କୁ ବାର୍ତ୍ତା ମଧ୍ୟ ଦିଆଯାଇଥିଲା। ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଶାସ୍ତ୍ରୀ ଜୟନ୍ତୀ ଅବସରରେ ଯାଜପୁର ଜିଲ୍ଲାର କଲେଜରେ ଆଜି ଗ୍ରାମ୍ୟ ଲୋକକଳା ଯେଉଁ କାର୍ଯ୍ୟକ୍ରମ ଚାଲିଛି ମହୋତ୍ସବ, ଏଥିରେ ଲୋକମାନଙ୍କର ଭିତରେ ଥିବା ଲୁକାୟିତ ଯେଉଁ କଳା ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଯେଉଁ ଲୋକକଳା ମହୋତ୍ସବ ବ୍ୟବସ୍ଥା କରିଛନ୍ତି। ଆଜି ଯାଜପୁର ଜିଲ୍ଲାର ବିଚିତ୍ରପୁର ପଞ୍ଚାୟତର ଗ୍ରାମବାସୀମାନେ ତାଙ୍କର କଳା ପ୍ରଦର୍ଶନ କରିବା ପାଇଁ ଏହି ପ୍ରୋଗ୍ରାମ, ମହାତ୍ମା ଗାନ୍ଧୀ ଯେତେବେଳେ ବରୀକୁ ଆସିଥିଲେ ସେ ସମୟରେ ମହାତ୍ମା ଗାନ୍ଧୀଙ୍କର ଆହ୍ୱାନରେ ଶହ ଶହ ଜନସାଧାରଣ ସ୍ୱାଧୀନତା ସଂଗ୍ରାମରେ ସେମାନେ ଯୋଗ ଦେଇଥିଲେ। ମହାତ୍ମା ଗାନ୍ଧୀଙ୍କର ନୀତି ଆଦର୍ଶ, ଗୋପବନ୍ଧୁ ଚୌଧୁରୀ ମା' ରମାଦେବୀଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବରୀ ନୁହେଁ ସାରା ଯାଜପୁର ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରୁ ଲୋକମାନେ ଆସି ମହାତ୍ମା ଗାନ୍ଧୀଙ୍କ ସହିତ ଯୋଗ ଦେଇ ସେ ଅହିଂସା ଆନ୍ଦୋଳନରେ ସେମାନେ ସାମିଲ ହୋଇଥିଲେ। ଆମର ଯେଉଁ କୋଭିଡ଼ କଟକଣାରେ ନେଇକି ଟିକେ ଯେଉଁ ସେଲିବ୍ରେସନ୍ ଅଛି ମ୍ୟୁଟେଡ଼୍ ଅଛି, ପରନ୍ତୁ ଆମ ଥ୍ରୁରେ ଯେଉଁ ସବୁ ପ୍ରଥମରେ ଆମ ଯେତେ ଆମର ମହାପୁରୁଷ ଅଛନ୍ତି ତାଙ୍କର ଆମେ ସମ୍ମାନ କରିକି ଆରମ୍ଭ କଲୁ। ତା ସାଙ୍ଗରେ ଆମର ଯେଉଁ 75 ବର୍ଷ ହେଲା ଆଜାଦୀରେ ତାହାର ଆୱେର୍ନେସ୍ ପ୍ରୋଗ୍ରାମ ଆଜି ଚାଲୁଛି। ଆଜି NC କଲେଜରେ ବି ଗୋଟେ ଛୋଟ ସାଂସ୍କୃତିକ କାର୍ଯ୍ୟକ୍ରମ ଆମେ ଆୱେର୍ନେସ୍ ଆମେ କରୁଛୁ। ଗାନ୍ଧୀଜୀର ଯେଉଁ ମେସେଜ୍ ଅଛି ସେ। ଯାଜପୁରରୁ ବିଭୂତତା ପୃଷ୍ଟିଙ୍କ ରିପୋର୍ଟ, ସନ୍ଷ୍ଟାର ଟିଭି।